ଭାରତ କେଶରୀ ମହାନ ଜନନାୟକ ଶିକ୍ଷାବିତ ପ୍ରଖ୍ୟାତ ରାଷ୍ଟ୍ରବାଦୀ ତଥା ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ରୟାଲ କୁଇନ୍ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏଥିରେ ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତାଙ୍କ ସମେତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପ୍ରସାଦ ଦାସ ଓ ଜିଲ୍ଲା ସାଧାରଣ ସମ୍ପାଦକ ପର୍ଶୁରାମ ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ଭାରତମାତା ପ୍ରତି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଥିବା ପ୍ରଖଣ୍ଡ ରାଷ୍ଟ୍ରଭକ୍ତି ସମ୍ପର୍କରେ ଆଲୋକପାତ କରିଥିଲେ ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତା। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ମାନବତାର ଉପାସକ, ବିଶିଷ୍ଟ ଶିକ୍ଷାବିତ୍ ତଥା ଭାରତୀୟ ଜ୍ଞାନସଂଘର ସଂସ୍ଥାପକ ସହିତ ତାଙ୍କର ଏକ୍ ଦେଶ ମେ ଦୋ ନିଶାନ୍, ଦୋ ବିଧାନ, ଦୋ ପ୍ରଧାନ ନେଇ ଚେଲେଗା ସ୍ଲୋଗାନକୁ ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ବାସ୍ତବତାରେ ସାକାର କରିଛନ୍ତି ବୋଲି କହିଥିଲେ। ତେଣୁ ଏହି ବଳିଦାନ ଦିବସରେ ସମସ୍ତ ନେତୃବୃନ୍ଦ ଦେଶ ପ୍ରତି ଥିବାର ନିଜର ଦାୟିତ୍ୱବୋଧକୁ ସୁଚାରୁ ରୂପେ ତୁଲାଇବାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଆହ୍ୱାନ ଦେଇଥିଲେ। ଦେଖିଏ ଜନସଂଘ କି ସ୍ଥାପନା କରିନେ ବାଲେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଆଜ ବଳିଦାନ ଦିବସ ହେ। ଜମ୍ମୁ କାଶ୍ମୀର ମେ ଏକ ବିଧାନ ଓର ଏକ ପ୍ରଧାନ ଯୋ ସପ୍ନା ହମାରା ପ୍ରଧାନମନ୍ତ୍ରୀ ମୋଦି ଜୀ ନେ ସଚ କିଆ ହେ ୟେ ଆନ୍ଦୋଳନ ଭହି ସେ ଚଲତା ଆୟା ହେ ନହିଁ ତୋ ଆଜ ତକ ହମେ ପରମିଟ ଲେକର କେ ଭାଁ ପର ଜାନା ପଡ଼ତା। ଆଜ ଜମ୍ମୁ କାଶ୍ମୀର ଧାରା 370 ହଟାନେ କେ କାରଣ ସେ ଭାଁ ପର ଏକ ନୟା ଜମ୍ମୁ କାଶ୍ମୀର ବନ ରହା ହେ, ପ୍ରଗତି କେ ପଥ ପର ଚଲ ରହା ହେ ଓର ଇସ ପ୍ରକାର କେ ଯୋ କାର୍ଯ୍ୟକ୍ରମ ହେ ଆଜ ପୁରେ ହିନ୍ଦୁସ୍ତାନ ମେ ମନାଏ ଯା ରହେ ହେଁ। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏକ ଐସି ହସ୍ତି ଥେ ଜିନକେ କାରଣ ସେ ଜମ୍ମୁ କାଶ୍ମୀର କି ଏକତା ଓର ଅଖଣ୍ଡତା ଭାରତ କେ ସାଥ ଜୁଡ଼ି ତୋ ହମ ଉନକା ଶ୍ରଦ୍ଧାଞ୍ଜଳି ବି ରହତେ ହେଁ ଓର ଆଜ ଦେଶଭର କା କାର୍ଯ୍ୟକର୍ତ୍ତା ଉନକୋ ମନା ରହା ହେ। ହମ ଯେ ଚାହତେ ହେଁ କି ଉନକେ ୟେ ଯୋ ବଳିଦାନ କି ଆଜ ତକ ଯାଞ୍ଚ ନହିଁ ହୋ ପାଇ କିସ ହାଲାତ ମେ ଉନକୋ ମାରା ଗିଆ, ଜହର ଦେକେ ମାରା ଗିଆ, ତୋ ଉସ ପର ଭି ଭାରତ ସରକାର ଫିର ସେ ଯାଞ୍ଚ ବିଠାଏ। ଦେଖିଏ ତାନାଶାହୀ ଆଜ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଓର ସବକା ବିଶ୍ୱାସ ଉସକୋ ଲେକର କେ ପ୍ରଧାନମନ୍ତ୍ରୀ ଜୀ କାମ କର ରହେ ହେ ଓର ଖାସ କରକେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜୀ କା ଯୋ ଏକ ମନ୍ତ୍ର ଥା କି କତାର ମେ ଖଡ଼ା ହୁଆ ଆଖରି ବ୍ୟକ୍ତି ଉସ ତକ ରାଜନୀତି ୟେ ଯୋ ସରକାରୀ ସ୍କିମୋଁ କା ଲାଭ ପହଞ୍ଚନା ଚାହିଏ ପହଞ୍ଚ ରହା ହେ। ଆଜ ବିଶ୍ୱ ମେ ହମାରା ନାମ ହେ, ହମ ସବସେ ବଡ଼ି ତାକତ ବନ କରକେ ଉଭର ରହେ ହେଁ। ଇସକା ପ୍ରମାଣ ଅଭି ଅମେରିକା ମେ ଆୟା, ଇସସେ ପହେଲେ G20 ମେ ଆୟା, G7 ମେ ଆୟା, ଇସସେ ହମ ସମଝ ସକତେ ହେଁ କି ଦେଶ କେ ସୋର ହେ। ଦେଖିଏ ଜମ୍ମୁ କାଶ୍ମୀର ମେ ଜିସ ପ୍ରକାର ସେ ବେରୋଜଗାରୀ ଥି ଉସକା କାରଣ ୟେ ଥା କି ୟହାଁ ପର କୋଇ ନା ତୋ ଇନଭେଷ୍ଟମେଣ୍ଟ କରନା ଚାହତା ଥା, ନା ୱହାଁ ପର କର୍ପୋରେଟ ସେକ୍ଟର ଆତା ଥା, ନା କୋଇ ଇଣ୍ଡଷ୍ଟ୍ରି ଲଗତି ଥି। ଆଜ ବାହାର ସେ ଆକର କେ ଇନଭେଷ୍ଟର ୱହାଁ ପର ଆ ରହେ ହେଁ, ଟୁରିଜମ କେ ମାଧ୍ୟମ ସେ ବହୁତ ଲୋକ ୱହାଁ ପର ଆ ରହେ ହେଁ। ଏକ ଅଚ୍ଛା ବାତାବରଣ ବନା ହେ, ପାକିସ୍ତାନ କା ଝଣ୍ଡା ଉଠାନେ ବାଲା ୱହାଁ କୋଇ ଦିଖାଇ ନହିଁ ଦେତା, ମସଜିଦୋ ସେ ଏଲାନ କରନେ ବାଲୋଁ କୋ ମୁଁହ ବନ୍ଦ କର ଦିଆ ଗିଆ ହେ ଓର ଖାସ କରକେ ମିଲିଟେଣ୍ଟସ କେ ଜନାଜେ ମେ ଲାଖୋଁ କି ତାଦାଦ ମେ ଜବ ଲୋକ ଚଲତେ ଥେ, ଆଜ ଓ ବାତାବରଣ ନହିଁ ହେ। ଆଜ ସ୍ପୋର୍ଟସ କି ଓର ଓର ଆତ୍ମନିର୍ଭର ଭାରତ କି ଓର ୱହାଁ କେ ଲୋକ ବଢ଼ ରହେ ହେଁ। ମୁଝେ ଲଗତା ହେ ଅଗଲା ସମୟ ଜମ୍ମୁ କାଶ୍ମୀର ମେ ଜବ ଇଲେକ୍ସନ ହୋଗେ ଭାରତୀୟ ଜନତା ପାର୍ଟି ଯୋ ପ୍ରୟାସ କିଆ ହେ ସବସେ ବଡ଼ି ପାର୍ଟି ଉଭର କରକେ ସାମ୍ନେ ଆଇଯେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ମହାନ ରାଷ୍ଟ୍ରବାଦୀ ତଥା ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଅନନ୍ୟ ଦେଶ ପ୍ରଖର ଦେଶ ପ୍ରେମର ଅଧିକାରୀ, ଜଣେ ବିଲକ୍ଷଣ ପାର୍ଲାମେଣ୍ଟରିଆନ, ଭାରତ ବର୍ଷର ନୁହେଁ ସମଗ୍ର ପୃଥିବୀର ବୋଧେ ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟର କୁଳପତି, କଲିକତା ବିଶ୍ୱବିଦ୍ୟାଳୟ କୁଳପତି, ପ୍ରଚଣ୍ଡ ମେଧାର ଅଧିକାରୀ, ଦୁର୍ବାର ସାହସ ର ଅଧିକାରୀ, ଅନମନୀୟ ବ୍ୟକ୍ତିତ୍ୱ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ହୋଇଥିଲା ଦେଶ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଭାରତର ରାଜନୈତିକ ଆକାଶରେ ଧ୍ରୁବତାରା ସଦୃଶ ଦେଦୀପ୍ୟମାନ, ତାଙ୍କର ଜୀବନ ଅଳ୍ପ କାଳ ସ୍ଥାୟୀ, ପରିଷଦ କହୁଛନ୍ତି ମୁହୂର୍ତ୍ତମ ଜ୍ୱଲିତମ ଶ୍ରେୟମ ନଦୁ ଧୂମାୟିତମ ଚିର, ଗୋଟେ କାଠ ଅଳ୍ପ କାଳ ଜଳିକିରି ଆଲୋକ ଦେଲା, ଆଉ ଗୋଟେ କାଠ ଶହ ଶହ ବର୍ଷ ଧୂଆଁ ଦେଇ ଚାଲିଲା ଜଳିକି କୋହଳି କୋହଳିକି, ଏହା ଭିତରେ ଯିଏ ଅଳ୍ପ କାଳ ସ୍ଥାୟୀ କାଠ ଆଲୋକ ପ୍ରଦାୟ କାଠ ସେ ମହତ୍ଵପୂର୍ଣ୍ଣ। ଗୋପବନ୍ଧୁ ଦାସ କହିଲେ
मानव जीवन नुह केवल वर्ष मास दिन दंड कर्मे जीन कर्म एक जीवन रानवीर डॉक्टर श्यामा प्रसाद मुखार्जी जीवन आम समस्त प्रेरणा डॉक्टर मुखर्जी यदि राजनीति को आसी न थांते भारत वर्ष जन विशिष्ट बौद्धिक पुरुष जन विशिष्ट दार्शनिक भाव में सारा पृथ्वी में ख्याति अचानक किसी घटना राष्ट्रीय जीवन में राजनीति को आसवा प्रेरित अध्यापक कुलपति महोदय सर आशुतोष मुखार्जी जी कलिकता हाइकोर्ट प्रधान विचारपति थे सुपुत्र ओडिशा सहित गोटे संबंध अच्छे आम ओडिशार मनुष्य पुरुष उत्कल निर्माता उत्कल गौर मधुसूदन ये छात्र सर आशुतोष मुखार्जी हाइकोर्ट विचारपति भाव में अनेक जटिल समस्या समाधान करा जितने कर्तव्य द्वंद्व उपस्थित होता गुरुदेव को स्मरण करते मधुबाबू जा समस्या समाधान श्यामा प्रसाद मुखार्जी निजे एक स्वीकार भौणी भाई मैंने गोटे सुखप्रद जीवन जापन कर सब प्रकार संभावना पाखे ऐश्वर्य सम्मान थिला बुनियादी थिला एवं गोटे आभा मंडल थिला अन्यमानक मध्यरे राज्य कार्यकारिणी सदस्य शुभंकर महापात्र सुवर्णा महांति राज्य महिला मोर्चा उपसभानेत्री सुषमा विश्वाल जिला उपसभापति कमलोचन दास संपादक आशीष घोष इंजीनियर विभुपद दास ममता महापात्र जिला गणमाध्यम सहसंयोजक अरूप जेना अनिल कुमार महांति चित्तरंजन पंडा सस्मिता पंडा कमला बिंधाणी सिप्रा महापात्र संयुक्ता महापात्र कैलाश बारिक दुकुल चंद्र गड़ई विपिन मारांडी मदनमोहन दास महापात्र नित्यगोपाल सिंह जोगेन रणा नितुन साहा कृष्णचंद्र साहू प्रतिमा बेहरा राजेश महापात्र खगेन्द्र नायक सुबोध पंडा सभाकर साहू सुमंत महालिक राजेश बेहरा चित्तरंजन सेठी दिवाकर राउत प्रमुख एक कार्यक्रम में उपस्थित थे ତାଙ୍କର ଯେଉଁ ମହାପ୍ରାୟଣ ହୋଇଥିଲା ଯେଉଁଦିନ ସେ ଦିନକୁ ବଳିଦାନ ଦିବସ ରୂପରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି ଦେଶରେ ଯେତେବେଳେ ପ୍ରଥମେ ମନ୍ତ୍ରୀମଣ୍ଡଳ ଗଠନ କରାଗଲା ସେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ ମନ୍ତ୍ରୀ ଥିଲେ ମାତ୍ର ସାମାନ୍ୟ କାରଣରୁ ସେ କୌଣସି କଥାରେ ଯେଉଁ ଲିଆକତ ଆଉ ନେହେରୁଙ୍କର ଯେଉଁ ପ୍ୟାକ୍ଟ ହେଲା ତାକୁ ବିରୋଧ କରିକିରି ସେ ମନ୍ତ୍ରୀମଣ୍ଡଳରୁ ଇସ୍ତଫା ଦେଲେ ସେ ଚାହିଁଥିଲେ ଆଜୀବନ ମଧ୍ୟ ମନ୍ତ୍ରୀ ରହିପାରିଥାନ୍ତେ ସେ ଚାହିଁଥିଲେ ସବୁଦିନ ମନ୍ତ୍ରୀ ରହିକରି କାମ କରିପାରିଥାନ୍ତେ କିନ୍ତୁ ନୀତି ଆଦର୍ଶ ପାଇଁ ଏବଂ ନୀତି ଆଦର୍ଶ ବିରୁଦ୍ଧରେ ଯେଉଁ ପ୍ୟାକ୍ ଥିଲା ତାକୁ ବିରୋଧ କରିକିରି ସେ ମନ୍ତ୍ରୀମଣ୍ଡଳରୁ ଇସ୍ତଫା ଦେଲେ ଏବଂ ନୂଆ ଭାବରେ ଜନସଂଘ ଗଠନ କରିକିରି ନୀତି ଆଦର୍ଶକୁ ନେଇକରି ଆଗକୁ ଚାଲିଲେ ଏବଂ ସେହି ଦଳ ଆଜି ସମଗ୍ର ବିଶ୍ୱରେ ଏକ ନମ୍ବର ଦଳ ହେଇଛି ସବୁଠାରୁ ଅଧିକ ସାଂସଦ ସବୁଠାରୁ ଅଧିକା ବିଧାୟକ ସବୁଠାରୁ ଅଧିକା ଯତ ଜନପ୍ରତିନିଧି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି କେବଳ ଆଜିକା ଦିନରେ ଆମେ କେବଳ ତାଙ୍କୁ ମନେ ପକାଇବା ଏବଂ ତାଙ୍କର ନିଃସ୍ୱାର୍ଥପର ଦଳ ପାଇଁ କାର୍ଯ୍ୟ କରିବା ନିଃସ୍ୱାର୍ଥ ପାଇଁ ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ଏବଂ ଯିଏକି ଜାମ୍ମୁ କାଶ୍ମୀରକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଦ୍ୱାରା ଯେଉଁ ଉଚ୍ଛେଦ ହେଲା ଧାରା 370 ଏବଂ 35 କ ଯେଉଁଟା 35 କ କହୁଛନ୍ତି ସମ୍ବିଧାନର ଉଚ୍ଛେଦ ହେଲା ତାର ମୂଳ କଥା ବି ସେ ଶ୍ୟାମା ପ୍ରସାଦ ମୁଖାର୍ଜୀ ସେତେବେଳେ ତାଙ୍କ ବଳିଦାନ ଯେବେ ଦେଇଥିଲେ ପଶିଥିଲେ ଜାମ୍ମୁ କାଶ୍ମୀର ଭିତରକୁ ବିନା ପରମିଟରେ ସେଥିରୁ ଦରକାର ଥିଲା ବିଖ୍ୟାତ ସବୁ ସେମାନେ ହିଁ କହିପାରିବେ ସବୁ ସେ ବିଷୟରେ ମୁଁ ସେ ବିଷୟକୁ ଯିବି ନାହିଁ କିନ୍ତୁ ଯେଉଁ କଥା କହିଥିଲେ ଏକ ଦେଶ ପେ ଦୋ ପ୍ରଧାନ ଦୋ ବିଧାନ ଦୋ ନିଶା ନେଇ ଚଲେଗା କହିକି ପ୍ରାଣ ପଡ଼ି ଦେଇଥିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କାର୍ଯ୍ୟକୁ ଆଜି ସଫଳ କରିଛନ୍ତି ଏବଂ ଆଜି ଗର୍ବରେ କହିପାରୁଛନ୍ତି ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯେ ରାଷ୍ଟ୍ରର ହିତ କଥା ରାଷ୍ଟ୍ରର ସ୍ୱାର୍ଥ କଥା ଏବଂ ଅଖଣ୍ଡ ଭାରତ କଥା ଚିନ୍ତା କରେ।